ଏବଂ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ପିତର ତାର ପ୍ରଥମ ଅଧ୍ୟାୟ, ତାର 4 ପଦରୁ 11 ପଦ ପର୍ଯ୍ୟନ୍ତ। First Peter chapter 1 verse 4 to 11. ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ। ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ। ଭାବବାଦୀମାନେ ତୁମ୍ଭମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ। ପୁଣି ସେହି ପରିତ୍ରାଣ ସମ୍ବନ୍ଧରେ ଯତ୍ନ ସହକାରେ ଅନ୍ୱେଷଣ ଓ ଅନୁସନ୍ଧାନ କଲେ। ଖ୍ରୀଷ୍ଟଙ୍କ ଦୁଃଖଭୋଗ ଓ ତତ୍ପରବର୍ତ୍ତୀ ଗୌରବ ବିଷୟରେ ପୂର୍ବରୁ ପ୍ରମାଣଦାତା ଯେ ସେମାନଙ୍କର ମଧ୍ୟବର୍ତ୍ତୀ ଖ୍ରୀଷ୍ଟଙ୍କର ଆତ୍ମା, ସେ କେଉଁ ବା କି ପ୍ରକାର କାଳକୁ ଲକ୍ଷ୍ୟ କରୁଅଛନ୍ତି, ତାହା ସେମାନେ ଅନୁସନ୍ଧାନ କଲେ। ଧନ୍ୟବାଦ। ପ୍ରଭୁ ଏ ପଠିତ ଅଂଶ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ସ୍ଥାନରେ ଆମେ ଦେଖୁ, ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି। ପ୍ରିୟ ଭାଇ ଭଉଣୀ ମାନେ, ସବୁ ଜଗତରେ ସଞ୍ଚିତ ହୋଇନାହିଁ। ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ବି କିଛି ସଞ୍ଚିତ ହୋଇଛି। ଅନେକେ ଭାବନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରି ଆଜ୍ଞା ମୁଁ କିଛି ତ ପାଇଲି ନାହିଁ, ପ୍ରଭୁଙ୍କ ପଛରେ ଯାଇ ମତେ କଣ ମିଳିଲା ଆଜ୍ଞା? ଲୋକମାନେ ବି କୁହନ୍ତି, ତୁମେ ଯୀଶୁଙ୍କୁ ବିଶ୍ୱାସ କରି କଣ ପାଇଲ? ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ କିଛି ପାଇବା ପାଇଁ ହିଁ ଆସନ୍ତି, କିଛି ଦେବା ପାଇଁ ଆସନ୍ତି। ସେଟା ଆମେ ଦେଖୁଛୁ କଣ, ଯୋଉ ଅକ୍ଷୟ, ଏଠି କ୍ଷୟ ପାଏ, ଏଠି କଳଙ୍କ ବି ରହିଥାଏ। ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ସତ୍ୟ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣା ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛି। ଆମେ କାହିଁକି ଉଦ୍ଧାର ପ୍ରାପ୍ତ ହେଇଛୁ, ଆମେ କାହିଁକି ପରିତ୍ରାଣ ପାଇଛୁ, ତାର ଉଦ୍ଦେଶ୍ୟ ଏଠି ଲେଖାଯାଏ। ଯୋଉ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି। ଏଠୁ ଆମେ ଜାଣିପାରୁଛୁ ଯେ ଆମମାନଙ୍କ ଫାଇନାଲ ପରିତ୍ରାଣ ମଧ୍ୟ ଅଛି। ଅନେକେ କୁହନ୍ତି, ନାଇଁ, ଆମେ ପରିତ୍ରାଣ ପାଇ ସାରିଛୁ, ଆଉ କିଛି ପାଇବାର ବାକି ନାହିଁ, ଆଉ ପ୍ରଭୁ ଯୀଶୁ ଆସିଲେ ସିଧା ସ୍ୱର୍ଗକୁ ଯିବାର ଅଛି, ଆଉ କିଛି ନାହିଁ, ପରିତ୍ରାଣ ପାଇ ସାରିଛୁ ବୋଲି ଯେଉଁମାନେ କହୁଛନ୍ତି, ସେମାନଙ୍କ ପାଇଁ ସ୍ଥାନ ଲେଖାଯାଉଛି, ଯୋଉ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ, ସେଇ ସମୟରେ ଆପଣଙ୍କର ଫାଇନାଲ ପରିତ୍ରାଣ ମଧ୍ୟ ପ୍ରକାଶିତ ହେବ। ଏଇଟା ଏବ୍ରୀ ପୁସ୍ତକ ଲେଖକ ବି ଲେଖୁଛନ୍ତି। ତାର 9 ପର୍ବ 28 ପଦ ପଢିବାର ଆବଶ୍ୟକ ନାହିଁ। ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ତ ସେଇଟା ଅଛି ଆପଣଙ୍କ ମୋର ଫାଇନାଲ ପରିତ୍ରାଣ, ଯୋଉଦିନ ଆପଣଙ୍କ ଶରୀର ମଧ୍ୟ ଉଦ୍ଧାର ପ୍ରାପ୍ତ ହେଇଯିବ। ଏଇ ପାପର ସଂସାରରେ ଆପଣ ସମ୍ପୂର୍ଣ୍ଣ ଉଦ୍ଧାର ପ୍ରାପ୍ତ ହେଇ ଚାଲିଯିବେ। ସେଇଟା ହଉଛି ଆପଣଙ୍କ ଫାଇନାଲ ପରିତ୍ରାଣ। ସେଥିପାଇଁ ଆମେ ପରିତ୍ରାଣ ପାଉଅଛୁ ବୋଲି ଲେଖାଯାଉଛି। ଆମେ କଣ ହଉଛୁ? ପରିତ୍ରାଣ ପାଉଅଛୁ। ସେଥି ନିମନ୍ତେ ତୁମାନେ ଈଶ୍ୱରଙ୍କର ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହଉଅଛ। କେମିତି ସୁରକ୍ଷିତ ହଉଛୁ? ବାଇ ଫେଇଥ। ଆଜି ମୋର ପ୍ରସଙ୍ଗ ହଉଛି ଯେ ପରୀକ୍ଷା ସିଦ୍ଧ ବିଶ୍ୱାସ। ଆଜି ଯୋଉ ପ୍ରସଙ୍ଗରେ ମୁଁ ଆପଣଙ୍କ ସହିତ କଥା ହେବି, ସେ ପ୍ରସଙ୍ଗଟି ହଉଛି କଣ? ପରୀକ୍ଷା ସିଦ୍ଧ ବିଶ୍ୱାସ। ଏ ସ୍ଥାନରେ ଆମେ ଦେଖୁଛୁ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମାନଙ୍କ ପରୀକ୍ଷା ସିଦ୍ଧ ବିଶ୍ୱାସ। ଆମେ ସେ ଗୀତ ବେଳେ ବେଳେ ଗାଉ, विश्वास परखा जाएगा, आनंद समझो। ବେଳେ ବେଳେ କଣ ଆନନ୍ଦ समझो? विश्वास परखा जाएगा। ଆପଣ ଯୋଉ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ତାହା ପରୀକ୍ଷିତ ହବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲୁ, ସେଦିନ ଗୋଟାକ ଏତେ ବୁଝି ନଥିଲୁ। ଆମେ ଭାବୁଥିଲୁ ପ୍ରଭୁଙ୍କ ପାଖରେ ଆସିଲୁ, ଆମ ସମସ୍ୟା ସମାଧାନ ହେଇଗଲା, ଆଉ କିଛି ଟେନସନ ନାହିଁ, ଏବେ ପ୍ରାଚୁର୍ଯ୍ୟତା ଆସିବ, ଆଉ ନୋ ଟେନସନ, ନଥିଙ୍ଗ, ପ୍ରଭୁରେ ଆସିଗଲୁ ବୋଲି। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଗ୍ରହଣ କରିବା ସମସ୍ୟାର ଶେଷ ନୁହେଁ, ସମସ୍ୟାର ଆରମ୍ଭ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ସମସ୍ୟା ସରେ ନାହିଁ, ସମସ୍ୟା ଆରମ୍ଭ ହୁଏ। କାରଣ ଆଗ ଜଗତର ଥିଲେ, ଏବେ ଜଗତରୁ ବାହାରି ଆସିଲେ। ଆପଣଙ୍କ ସ୍ୱାମୀ ଆଗ ଆପଣଙ୍କୁ ବହୁତ ଭଲ ପାଉଥିଲେ, ଏବେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ସେ ଘୃଣା କରୁଛନ୍ତି। ଆପଣଙ୍କ ଭାଇ, ଆପଣଙ୍କ ଶାଶୁ, ଆପଣଙ୍କ ରିଲେଟିଭ ମାନେ, କାହିଁକି? ଯୀଶୁଙ୍କୁ ଆଉ କିଛି ନାହିଁ ଆପଣଙ୍କ ଠାରେ, ଆଉ କିଛି ଭୁଲ କରିନାହାନ୍ତି। ସ୍ୱାମୀକୁ ପୂର୍ବ ଭଳିଆ ପ୍ରେମ କରୁଛନ୍ତି, ଭଲ, ଆହୁରି ଆଗ ଠାରୁ ଅଧିକ ପ୍ରେମ କରୁଛନ୍ତି। କାରଣ ପ୍ରଭୁଙ୍କୁ ଜାଣିବା ଦ୍ୱାରା ଈଶ୍ୱରୀୟ ପ୍ରେମ ପ୍ରକାଶ ପାଉଛି, ଆହୁରି ଅଧିକ ଯତ୍ନ ନେଉଛନ୍ତି। ଏଇଟା ସେ ବୁଝିପାରିବେନି। ତ ପ୍ରିୟ ଭାଇ ଭଉଣୀ ମାନେ, ଏଠାରେ ଦେଖୁ ଆମେ ଯେ ଆମର ବିଶ୍ୱାସ ପରୀକ୍ଷା ସିଦ୍ଧ ହେବା ଦରକାର। ଦେଖାଯାଉଛି, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ମୂଲ୍ୟବାନ ଯେ ତୁମମାନଙ୍କ ପରୀକ୍ଷାକୃତ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶ ହେବା ସମୟରେ ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେବ। ଆପଣଙ୍କ ଆଜିର ଫେଇଥଟାର ଭ୍ୟାଲ୍ୟୁ କେହି ମାନୁନାହାନ୍ତି। ବେଳେ ବେଳେ ତୁମେ ଏତେ ବିଶ୍ୱାସ କାହିଁକି? ଏତେ ବିଶ୍ୱାସ କରି ତୁ କଣ ପାଇଲୁ ଲୋ? ଓ ଭାଇ, ତୁମେ ଏତେ ବିଶ୍ୱାସ କରି କଣ ପାଇଲ, ମତେ କହିଲ? ସେମାନେ ଜାଣିନାହାନ୍ତି। ଦିନ ଆସିବ କଣ, ଯୀଶୁ ଯେତେବେଳେ ପ୍ରକାଶ ହେବେ। ସେ ଗୀତ ମତେ ଭଲ ଲାଗେ, ବହୁତ ଭଲ ଲାଗେ। ଯୀଶୁ ଯେବେ ମହିମାରେ ଫେରି ଆସିବେ, ଯୀଶୁ ଯେତେବେଳେ ମହିମାରେ ଫେରି ଆସିବେ। ତାପରେ ଲେଖା ଅଛି, ହୀରା ତୁଲ୍ୟ ଯୀଶୁଙ୍କୁ ରାଜ ମୁକୁଟେ। ଯେତେବେଳେ ସେ ରାଜ ମୁକୁଟରେ ଫେରି ଆସିବେ, ପ୍ରିୟ ଭାଇ ଭଉଣୀ ମାନେ, ସେଇଦିନ ମୋର ଫେଇଥ ଟା ଅନର କରାଯିବ। ଏତେ ଦୁଃଖରେ, ଏତେ କଷ୍ଟରେ, ଏତେ ଅପମାନରେ, ଏତେ ନିନ୍ଦାରେ ସୁଦ୍ଧା ତୁମେ ମତେ ବିଶ୍ୱାସ କଲ ବୋଲିକିରି ସମସ୍ତଙ୍କ ସାମ୍ନାରେ ଅନର କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଏ ବାକ୍ୟ ଗୁଡାକ ପଢିବା ସମୟରେ କେତେ ଆନନ୍ଦ ଲାଗୁଛି, କେତେ ଭଲ ଲାଗୁଛି ଏଗୁଡାକ। ପ୍ରାଇମେରୀ ଷ୍ଟେଜରେ ଏଗୁଡାକ ଟିକେ କେମିତି କେମିତି ଲାଗୁଥିଲା। କଣ, ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲେ ପୁଣି ନିନ୍ଦା ଆସିବ, ତାଡ଼ନା ଆସିବ, ଏଗୁଡାକ କଣ, ଏଗୁଡାକ କଣ ବୋଲି ଭାବୁଥିଲୁ। ନାଇଁ, କଣ ନାଇଁ, ସେଗୁଡାକ କଣ ମେଇନ ସେଇଟା ନା। ଆମକୁ କଣ ବିଶ୍ୱାସୀ ବୋଲି କୁହାଯାଏ? ଆମେ କିଛି ବିଶ୍ୱାସ କରୁ, ଆମର ବିଶ୍ୱାସ କରିବାର ଯଦି ଠୋସ ଉଦ୍ଦେଶ୍ୟ ବି ଅଛି, ତ ସେଇଟା ଆମେ ଷ୍ଟଡି କରୁଛୁ। ଜଣେ ଲୋକ ପ୍ରଭୁଙ୍କୁ ଯେ ଜାଣିନେ, ସେ ବୁଝି ବି ପାରିବ, ସେ ଭଲରେ ବୁଝି ବି ପାରିବ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ତା ତଳେ କଣ ଲେଖା? ତୁମେ ମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ତାହାଙ୍କ ଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉ ଅଛ, ପାଇଅଛ ନାଇଁ, ପାଉ ଅଛ। ପଢିବା ସମୟରେ ଆପଣ ସେମିତି ଆତ୍ମାର ପରିତ୍ରାଣ ପାଉଅଛ, ପରିତ୍ରାଣ ପୁରା ପାଇଗଲୁଣି ବୋଲିବାଟା। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲକୁ ଯେତେ ଆମେ ଅଧିକ ପଢିବା, ଆମେ ସେତେ ବଢିବା। ତେବେ କୁହାଯାଉଛି, "Reading Christians are growing Christians." ଜଣେ ବାଇବଲକୁ ଭଲ ଭାବରେ ପଢନ୍ତି, ସେମାନେ ଭଲ ଭାବରେ ବଢନ୍ତି। ନହେଲେ ପ୍ରି ମେଚୁର ବେବି ଭଳିଆ ଏକା ଥିବେ ଆପଣ। ଆପଣଙ୍କ ମାନସିକ ବିକୃତି ଦେଖାଯିବ ପରେ। ଆପଣ ଭଲରେ ବୁଝିପାରିବେ ନାହିଁ, ଭଲରେ ଦେଖିପାରିବେ ନାହିଁ, ଭଲରେ ଖାଇପାରିବେ ନାହିଁ, ଭଲ। ଏଟା କଣ? ପ୍ରି ମେଚୁର ଟାଇମ। ପରିତ୍ରାଣତା ବୃଦ୍ଧି ପାଇବା ପାଇଁ ବାକ୍ୟ ଦରକାର ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଆତ୍ମିକ ଭାବରେ ବଳିଷ୍ଠ ହେବା ପାଇଁ ଆହୁରି ଗୋଟେ ବାକ୍ୟ ଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ରିଭାଇଭାଲ ଫାଉଣ୍ଡେସନରେ ଆସି ଆପଣ ମାନେ ଯେ ବଢୁଛନ୍ତି ତାହା ନୁହଁ, ଆମେ ବି ବଢୁଛୁ, ଆମେ ବି ଶିଖୁଛୁ, ଆମେ ବି ଶିଖୁଛୁ। ଯେତେବେଳେ ଆପଣ ମାନେ ସମାଲୋଚନା କରନ୍ତି, ଆମେ ସେଠୁ ନିଜକୁ ସଜାଡୁଛୁ। ଧନ୍ୟବାଦ ଆପଣ ମାନଙ୍କର ସମାଲୋଚନା ପାଇଁ, ଆପଣ ମାନଙ୍କର କମ୍ପ୍ଲିମେଣ୍ଟସ ପାଇଁ। ଏଗୁଡାକ ସବୁ ଭଲ ଲାଗେ। ଯଦି କିଏ ସମାଲୋଚନା କରିବ ନାହିଁ, କେମିତି? ଯୀଶୁଙ୍କୁ ବି ସମାଲୋଚନା କରିଥିଲେ, ପାଉଲଙ୍କୁ ବି ସମାଲୋଚନା କରିଥିଲେ। ତେଣୁ ପାଉଲ ଚିଠି ଲେଖିବା ସମୟ କଣ ଲେଖୁଛନ୍ତି? ମୋର ସମାଲୋଚକ ମାନଙ୍କୁ ମୋର ଉତ୍ତର ଏହି ବୋଲି। ତ ପ୍ରିୟ ଭାଇ ଭଉଣୀ, ଏଗୁଡା ସବୁ ଦରକାର। ଏଇଟା ଗୋଟେ ନ୍ୟାଚୁରାଲ ବିଷୟ ଅଟେ। ଆଉ ଏଇ ଦିନ ମାନଙ୍କରେ ବହୁତ ମାତ୍ରାରେ ଆମମାନେ ସମାଲୋଚିତ ମଧ୍ୟ ହଉଛୁ। ସେଟା ପାଇଁ ମଧ୍ୟ କମ୍ପ୍ଲିମେଣ୍ଟ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ ଯେ ତଦ୍ୱାରା ଆମେ ସଂଶୋଧିତ ହେଇପାରୁଛୁ। ଆମମାନେ ମଧ୍ୟ ମନୁଷ୍ୟ ଅଟୁ। We are not perfect. ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଧନ୍ୟବାଦ। ଆପଣ ମାନେ ବିଭିନ୍ନ ଭାବରେ ଆମମାନଙ୍କୁ ତର୍ଜମା କରୁଛନ୍ତି, ବିଭିନ୍ନ ଭାବରେ ଆପଣ ମାନେ ଆମମାନଙ୍କ ବିଷୟ ମନ୍ତବ୍ୟ ଦଉଛନ୍ତି। ବହୁତ ଭଲ ବିଷୟ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆମମାନେ ଆପଣମାନଙ୍କୁ ଉତ୍ତର ଦେଇପାରୁନାହୁଁ, ଆମମାନେ ଆପଣଙ୍କ ସହିତ କଥାବାର୍ତ୍ତା କରିପାରୁନାହୁଁ, ଦୁଃଖ ମନେ କରିବେ ନାହିଁ। କିନ୍ତୁ ଆପଣମାନଙ୍କର କମ୍ପ୍ଲେନ୍ସ, ଆପଣମାନଙ୍କର ସଜେସନ, ଆପଣମାନଙ୍କ ସବୁ ବିଷୟକୁ ଆମେ ସାଦରେ ଗ୍ରହଣ କରୁଛୁ। ଆମେ ଚାରିଦାସ ବସି ବି ତର୍ଜମା କରୁଛୁ, ହଁ ଭାଇ, ଏଇଟା ଏମିତି ହେବାର ନଥିଲା। Thank you. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ କେହି ଜଣେ କହୁଛନ୍ତି, ପ୍ରଭୁ, ମୋ ପାଖରେ ଗୋଟେ ମିତ୍ରକୁ ରଖ ନାହିଁ, ପ୍ରଭୁ, ଗୋଟେ ଶତ୍ରୁକୁ ରଖ, ଯେପରି ମୁଁ ସବୁବେଳେ ସତର୍କ ରହିପାରିବି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଜଣେ ଲୋକ ସମାଲୋଚନା କରିବା ଲୋକ ପାଖରେ ଥାଆନ୍ତି, ଆପଣ ଭଲରେ ଥିବେ। ଆଗ ସରକାର କାହିଁକି ଭଲ ଚାଲୁଥିଲା? ଅପୋଜିସନ ଗୋଟେ ଥିଲା, ହେଲା। ଅପୋଜିସନ ଥିଲେ ସରକାର ଭଲରେ ଚାଲେ। ଏବେ ସବୁକୁ ଖତମ। କେହି ଅପୋଜିସନ ନାହିଁ, ପ୍ରେସ କନଫରେନ୍ସ ନାହିଁ, କିଛି କଥା ହେବାର ନାହିଁ। ଆମେ ଯାହା କରୁଛୁ ତାହା ଫାଇନାଲ, ତାହା ପକ୍କା ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଦେଶର ପରିସ୍ଥିତି ଅତି ଭୟଙ୍କର ଅଟେ, ଜଟିଳ ଅଟେ। କଥାରେ କହିଲା ବେଳକୁ ସେ ମାଙ୍କଡ ହାତରେ ଶାଳଗ୍ରାମ ଭଳିଆ ହେଇଯାଇଛି। ପରିସ୍ଥିତିଟା ଅତି ଭୟଙ୍କର। ପ୍ରିୟ ମାନେ, ସବୁ କ୍ଷେତ୍ରରେ ଘୋଟାଲା, ସବୁ କ୍ଷେତ୍ରରେ ଦୁର୍ନୀତି, ସବୁ କ୍ଷେତ୍ରରେ ଭ୍ରଷ୍ଟାଚାର। ଚୋର ଗୋଟେ ଡକାୟତ ବିରୁଦ୍ଧରେ କଥା ହଉଛି, ନାଇଁ, ସେ ଚୋରି କରିଦେଲା ବେଳେ ଗୋଟେ ଡକାୟତ। ଗୋଟେ ଭ୍ରଷ୍ଟ ଦଳ ଆଉ ଗୋଟେ ଭ୍ରଷ୍ଟ ଦଳକୁ ସେ କଣ କହୁଛି? ନାଇଁ, ସେ ଭ୍ରଷ୍ଟାଚାରୀ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଦେଶ ସାରା ଥୁ ଥୁ କଲା ବେଳକୁ କଣ କରୁଛନ୍ତି? ଭଲ ପୋଷ୍ଟର ବନେଇକି ସାର, ନାଇଁ, ଏତେ ଏତେ ଉନ୍ନତିମୂଳକ କାମ କଲେ ଆମର ସରକାର, ଏତେ ଉନ୍ନତିମୂଳକ କାମ କଲେ, ଏଇଟା ସବୁ ଆମ ସରକାର ଦେଇଛନ୍ତି। କୋଉଠୁ ଦେଇଛନ୍ତି? ଖଜାନା ଲୁଟିକି। ପ୍ରିୟ ଭାଇ ଭଉଣୀ ମାନେ, ପୁରାପୁରି ସେ ଖଜାନା ଲୁଟିବ, ସେଇଠୁ ଟିକେ ବିଞ୍ଚି ଦବ, ହେଇଗଲା। କାହିଁକି ସମସ୍ୟା ହଉଛି? ଅପୋଜିସନ। ଅପୋଜିସନ ରହିବା ଦରକାର। ତ ଆପଣ ମାନଙ୍କୁ ଅପୋଜିସନ ବୋଲି କହୁନୁ, କିନ୍ତୁ ଆପଣ ମାନଙ୍କ ସଜେସନ ଗୁଡାକ ପାଇଁ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଦଉଛୁ, କମ୍ପ୍ଲିମେଣ୍ଟ ପାଇଁ ଧନ୍ୟବାଦ ଦଉଛୁ। ଆପଣ ମାନେ ଆମମାନଙ୍କୁ ପ୍ରଶଂସା କଲେ ଆମେ ବେଙ୍ଗ ଭଳିଆ ଫୁଲୁନୁ କି ଆପଣ ମାନେ ସମାଲୋଚନା କଲେ ମଧ୍ୟ ଆମେ ଦୁଃଖରେ ଭାଙ୍ଗି ପଡୁନୁ। ଆମେ ବସିକି ବିବେଚନା କରୁଛୁ ଆଉ ଆମେ ସଂଶୋଧିତ ହଉଛୁ। Thank you. God bless you all. ତ ଆମେ ଆଗକୁ ବଢିବା। ଏ ସ୍ଥାନରେ ଦେଖୁଛୁ ଯେ କଣ ଆମର ବିଶ୍ୱାସର ଲକ୍ଷ୍ୟ କଣ? ଆତ୍ମାର ପରିତ୍ରାଣ। ଆଉ ସେଇଟା ଆମେ ପାଉଛୁ। ଲେଖାଯାଉଛି, ଭାବବାଦୀ ମାନେ ତୁମମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ। ପୁଣି ସେଇ ପରିତ୍ରାଣ ସମ୍ବନ୍ଧରେ ଯତ୍ନ ସହକାରେ ଅନ୍ୱେଷଣ ଅନୁସନ୍ଧାନ କଲେ। ଖ୍ରୀଷ୍ଟଙ୍କ ଦୁଃଖ ଭୋଗ ଓ ତତ୍ପରବର୍ତ୍ତୀ ଗୌରବ ବିଷୟରେ ପୂର୍ବରୁ ପ୍ରମାଣ ଦତ୍ତ ଯେ ତୁମମାନଙ୍କ ମଧ୍ୟବର୍ତ୍ତୀ ଖ୍ରୀଷ୍ଟଙ୍କ ଆତ୍ମା। କେତେ ସୁନ୍ଦର ଲେଖାଯାଉଛି ପ୍ରିୟମାନେ। ଖ୍ରୀଷ୍ଟଙ୍କ ଦୁଃଖ ଭୋଗ ଓ ତତ୍ପରବର୍ତ୍ତୀ ଗୌରବ ବିଷୟ। ଦୁଃଖ ଭୋଗ ଫାଇନାଲ ନୁହେଁ, ଦୁଃଖ ଭୋଗ ପରେ ସୁଖ ଭୋଗ ବି ଅଛି। ଆମେ ତେଣୁ ସେ ଗୀତ ଗାଉଛୁ, ଏ ଦୁଃଖ ରହିବ ନାହିଁ, ବେଗେ ଯିବ ପଳାଇ। ପଳେଇବ ମୋର ପ୍ରିୟମାନେ, ଦୁଃଖ ରହିବ ନାହିଁ। ଆମେ ଗାଉଛୁ ସେ ଗୀତଟା, दुख जो हमारे यहाँ न होंगे फिर वहां। वहां नहीं होंगे। ଦୁଃଖ ଏଇଠି ଏକା, ଦୁଃଖ ଏଇଠି, ସମସ୍ୟା ଏଇଠି, ରୋଗ ଏଇଠି, ଅଭାବ ଏଇଠି, ଦୁର୍ନୀତି ଏଇଠି, ଭ୍ରଷ୍ଟାଚାର ଏଇଠି, ତାଡ଼ନା ଏଇଠି, ନିନ୍ଦା ଏଇଠି, ଏଇଠି ସବୁ ଅଛି। ସେଠି ଏଗୁଡାକ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଅଳ୍ପ ସମୟ ଆମେ ଚିନ୍ତା କରି ଦେଖିବା ପରୀକ୍ଷା ସିଦ୍ଧ ବିଶ୍ୱାସ ବିଷୟ। ଆପଣଙ୍କୁ ଅଳ୍ପ ସମୟ ବିଶ୍ୱାସ ବିଷୟ କହିବା ପାଇଁ ଚାହେଁ। ଆମେ କେମିତି ରକ୍ଷା ପାଇଛୁ? ପଇସା ପତ୍ର ଦେଇ ରକ୍ଷା ପାଇନାହୁଁ କିଏ ଫୁସଲେଇକି ଆମକୁ ପ୍ରଭୁଙ୍କ ବାକ୍ୟ କହିବା ଦ୍ୱାରା ରକ୍ଷା ପ୍ରାପ୍ତ ହେଇନାହୁଁ। ପଢିବେ ଟିକେ ଏଫିସିୟ 2 ପର୍ବ ତାର 8 ପଦ। Ephesians chapter 2 verse 8. କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ଆମେ କେମିତି ପରିତ୍ରାଣ ପାଇଛୁ? ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ। By faith we are saved, saved by faith. ପ୍ରିୟ ଭାଇ ଭଉଣୀ ମାନେ, ଆମେ କେମିତି ଉଦ୍ଧାର ପାଇଛୁ? ବିଶ୍ୱାସ ଦ୍ୱାରା। ତେଣୁ ଯେଉଁମାନେ ବିଶ୍ୱାସ କରି ପରିତ୍ରାଣ ପାଇଛନ୍ତି, ଦୁଃଖ ଆସୁ, ତାଡ଼ନା ଆସୁ, ବିଶ୍ୱାସ କରା ତାକୁ କେହି ପ୍ରଲୋଭିତ କରିନାହାନ୍ତି, କେହି ତାକୁ ଟେମ୍ପଟେଡ କରିନାହାନ୍ତି, କିଏ କିଛି ଦେଇକି ତାକୁ ବିଶ୍ୱାସ କରେଇ ନାହାନ୍ତି। ସେ ନିଜେ ବିଶ୍ୱାସ କରିଛି। ଅନୁଗ୍ରହ ପ୍ରକାଶିତ ହେଲା, ସେ ବିଶ୍ୱାସ କରିଛି ଆଉ ବିଶ୍ୱାସ ଦ୍ୱାରା ସେ ପରିତ୍ରାଣ ପ୍ରାପ୍ତ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ। ଯେଉଁମାନେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛନ୍ତି, ସେ ବିଶ୍ୱାସ ସବୁବେଳେ ପରୀକ୍ଷିତ ହେଇଯାଉଛି। ଉଦ୍ଧାର ପ୍ରାପ୍ତ ହେବା ଦିନ ଗତ ସମୟରେ ଆପଣମାନଙ୍କ ସମ୍ମୁଖରେ ରଖିଥିଲି ଯେ ପରିତ୍ରାଣ ପାଇଲା ପରେ କଣ ସବୁ ହେବ। ସେଇଗୁଡାକ ଆମେ ନ ଜାଣିବା ଦ୍ୱାରା ପରେ ଆମେ ସମସ୍ୟାରେ ପଡୁଛୁ। ତେଣୁ ପ୍ରଭୁଙ୍କର ଆତ୍ମାଙ୍କର ଚାଳନାରେ ସେ ପ୍ରସଙ୍ଗଟା ରଖିଲି ଯେ ଉଦ୍ଧାର ପ୍ରାପ୍ତ ହେଲା ପରେ କଣ ସବୁ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେଇଛୁ। ଆଉ ଆମର ନେତା କିଏ? ପଢିବେ ଟିକେ ଏବ୍ରୀ 12 ପର୍ବ ତାର 1 ଆଉ 2 ପଦ। ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ଦେଖନ୍ତୁ, ୟା ପୂର୍ବରୁ ଗୋଟେ ଅଧ୍ୟାୟ ପୁରା ଅଛି, ହିରୋସ୍ ଅଫ ଫେଥ୍। ଏବ୍ରୀ 11 ଅଧ୍ୟାୟ କାହା ବିଷୟରେ ଲେଖାଯାଉଛି? ବିଶ୍ୱାସର ଯୋଦ୍ଧା ମାନଙ୍କ ବିଷୟରେ ଲେଖାଯାଉଛି। ସେମାନେ ବିଶ୍ୱାସର ଯୋଦ୍ଧା, କିନ୍ତୁ ଆମର ନେତା ନୁହନ୍ତି। ଆମେ କାହାକୁ ଫଲୋ କରିବା? ଗୁଡିଏ ବିଶ୍ୱାସ, ଗୁଡିଏ ଲୋକଙ୍କ କଥା ଲେଖାଯାଉଛି। ଆରମ୍ଭରୁ ଲେଖାଯାଉଛି କିଏ କିଏ ବିଶ୍ୱାସ କଲେ, ପୁରା ଲିଷ୍ଟ ଆସୁଛି। ହେବଲଙ୍କ ବିଷୟରେ ଲେଖାଯାଉଛି, ହନୋକଙ୍କ କଥା ଲେଖାଯାଉଛି, ନୋହଙ୍କ କଥା, ଅବ୍ରାହମଙ୍କ କଥା, ଗୁଡିଏ ଲୋକଙ୍କ କଥା ଲେଖାଯାଉଛି, ମୋଶାଙ୍କ କଥା ଲେଖାଯାଉଛି। ତାପରେ ଗୁଡିଏ ଲିଷ୍ଟ ଅଛି, କିନ୍ତୁ ସେମାନେ ଆମର ନେତା ନୁହନ୍ତି। ଆମର ଜଣେ ନେତା ଅଛନ୍ତି। ମୋର ନେତା, ଆପଣଙ୍କ ନେତା ଯୀଶୁ ଅଛନ୍ତି। ସେ ହେଉଛନ୍ତି ଆମର ବିଶ୍ୱାସର ନେତା। ଖାଲି ବିଶ୍ୱାସର ନେତା ନୁହନ୍ତି, ସିଦ୍ଧିଦାତା। He is the author and the finisher of our faith. ଖାଲି ଅଥର ନୁହନ୍ତି, ଫିନିସର ମଧ୍ୟ ଅଛନ୍ତି। ଯେ ଆପଣଙ୍କୁ ମତେ ବିଶ୍ୱାସରେ ଆହ୍ୱାନ କଲେ, ଆମେ ବିଶ୍ୱାସର ପରିତ୍ରାଣ ପାଇଲୁ, ସେ ଆମକୁ ଫିନିଶ କରିବା ପାଇଁ ମଧ୍ୟ ସାହାଯ୍ୟ କଲେ। ଏ ଯାତ୍ରା ସରିବ। ଆମର ଯାତ୍ରା ଦିନେ ସରିବ ନା? ଏମିତି ଏକା ଚାଲିବନି, ସବୁବେଳେ ଏମିତି ଚାଲିବ ନାହିଁ। ଯାତ୍ରା ସରିବ। ଆମେ ଯାତ୍ରାରେ ଅଛୁ। ଏ ଯାତ୍ରାରେ ଖାଲ ଢେପ ଅଛି, କଣ୍ଟା ଅଛି, ନଈ ନାଳ ଅଛି, ଦୁଃଖ ଅଛି, କଷ୍ଟ ଅଛି। Everything is there. ଏଟା ରହିଥିବ, ପ୍ରିୟ ଭାଇ ବନ୍ଧୁ। ଏଟାକୁ ଏଭଏଡ କରିପାରିବେନି ଆପଣ। ନା, ଏଇଟା ମତେ ଦରକାର ନାହିଁ, ମୋ ଜୀବନରେ ଦୁଃଖ ଦରକାର ନାହିଁ, କଷ୍ଟ ଦରକାର ନାହିଁ, ପ୍ରଭୁ ମତେ ଏ ଦୁଃଖ ଦରକାର ନାହିଁ, ଏ ଦୁଃଖ, ଏ କଷ୍ଟ, ଏ ସମସ୍ୟା ପ୍ରଭୁ ମତେ ଦରକାର ନାହିଁ ବୋଲି କୁହ। ଏଟା ଦରକାର ଅଛି। ତ ପ୍ରଭୁ ଏଲାଉ କରୁ, ପ୍ରଭୁ ପରମିଶନ ଦେଲାରୁ ତ ଆସିଛି ନା। ପ୍ରଭୁଙ୍କର ପିଲାମାନଙ୍କ ଜୀବନରେ without his permission nothing can happen. କିଛି ହବ ନାହିଁ। ତେଣୁ ଆପଣ ୱାରିଡ ହୁଅନ୍ତୁ ନାହିଁ। ଆମର ନେତା ଜଣେ ସାଙ୍ଗରେ ଠିଆ ହେଇଛନ୍ତି, ବିଶ୍ୱାସର ନେତା। ଖାଲି ବିଶ୍ୱାସର ନେତା ସେ ନୁହନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଯୋଉ ସ୍ପିରିଟ ମଧ୍ୟ ଦିଆଯାଇଛି, ଏ ସ୍ପିରିଟ କୁ କୁହାଯାଉଛି କଣ? ପଢିବେ ଟିକେ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 13 ପଦ। ମୁଁ ବିଶ୍ୱାସ କଲି, ଏଣୁ କଥା କହିଲି। ଏହି ଲିଖିତ ବାକ୍ୟ ଅନୁସାରେ ସେହି ବିଶ୍ୱାସଜନକ ଆତ୍ମା ପାଇଥିବାରୁ ଆମ୍ଭେମାନେ ମଧ୍ୟ ବିଶ୍ୱାସ କରୁ, ଏଣୁ ମଧ୍ୟ କଥା କହୁ। ହଁ, ଲେଖାଯାଉଛି କଣ? ବିଶ୍ୱାସ ଜନକ ଆତ୍ମା। କେବଳ ପ୍ରିୟ ଭାଇ ଭଉଣୀ, ଆମର ବିଶ୍ୱାସର ନେତା ହିଁ ନାହାନ୍ତି, ଆମର ବିଶ୍ୱାସର ଜନକ ଆତ୍ମା ବି ସେ ଆମକୁ ଦେଇଛି। ଯୀଶୁ ଚାଲିଗଲେ ସ୍ୱର୍ଗ, କିନ୍ତୁ ଯିବା ସମୟରେ ଗୋଟେ ସ୍ପିରିଟ ଦେଇକି ଗଲେ। କହିଲେ ଯେ ତୁମକୁ ସାହାଯ୍ୟ କରିବା ପାଇଁ ଗୋଟେ ବିଶ୍ୱାସ ଜନକ ଆତ୍ମା ମିଳିଛି। ତୁମ ଆପଣ ମାନେ କହିବା ପାଇଁ ଚାହେଁ, ଆମର ଲିଡର ହଉଛନ୍ତି, ଆମର ବିଶ୍ୱାସ ଲିଡର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ତ ଆମର ଏ ଲାଇଫ ଟା କେମିତି ଚାଲେ? ଆତ୍ମାଙ୍କର ସାହାଯ୍ୟରେ। ଏଟା ହଉଛି ବିଶ୍ୱାସ ଜନକ ଆତ୍ମା। ଅନେକ ସମୟରେ ବିଭିନ୍ନ ପରିସ୍ଥିତି ଆସେ ଆମର ବିଶ୍ୱାସକୁ ଟଳମଳ କରିବା ପାଇଁ, ଆମର ବିଶ୍ୱାସକୁ ଭାଙ୍ଗିବା ପାଇଁ, ବିଶ୍ୱାସରୁ ଓହରି ଯିବା ପାଇଁ, ୱିଡ୍ର କରିବା ପାଇଁ। ଏ ପ୍ରକାର ଗୁଡେଇ ପରିସ୍ଥିତି ମାନ ଆସେ। ସେଇ ସମୟରେ ବିଶ୍ୱାସ ଜନକ ଆତ୍ମା ଆପଣଙ୍କୁ କଢେଇ ଦିଅନ୍ତି। ସେଇ ସମୟରେ କେହି ପାଖରେ ନଥାନ୍ତି। ଦେଖନ୍ତୁ, ଆପଣ ଇଣ୍ଡିଆର ବିଭିନ୍ନ ପାର୍ଟରୁ ଆଜି ଯୋଗ ଦେଇଛନ୍ତି, ଅନେକ ଷ୍ଟେଟରୁ ଆପଣ ଯୋଗ ଦେଇଛନ୍ତି। ସେଠି ଆପଣ ଏକୁଟିଆ ଅଛନ୍ତି। ହୁଏତ ସେ ଗାଁରୁ ଆପଣ ଜଣେ ଅଟନ୍ତି, ବା ଆପଣ ଯୋଉ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆପଣ ଜଣେ ବିଶ୍ୱାସୀ ଅଟନ୍ତି। ସେ ଅଫିସରେ ଆପଣ ଜଣେ ଅଟନ୍ତି। ହୁଏତ ଯୋଉ ଆର୍ମି କ୍ୟାମ୍ପରେ ଆପଣ ଅଛନ୍ତି, ସେଇଠି ଆପଣ ଜଣେ ଅଛନ୍ତି। ଆପଣ ସେଇ ବିଜନେସ କାମ କରିବାରେ ଆପଣ ଜଣେ ଅଛନ୍ତି। ସେଇଠି ଆପଣ ବିଶ୍ୱାସରେ କେମିତି ମଜବୁତ ରହିପାରିବେ? ଗୋଟେ ସ୍ପିରିଟ ଦିଆହେଇଛି। ଯଦି ପବିତ୍ର ଆତ୍ମା, ସେ ଆପଣଙ୍କ ସହିତ ରହିବା ପାଇଁ ଦିଆ ସାହାଯ୍ୟ କରେ ଆତ୍ମା। ସେ ଆପଣଙ୍କୁ କଣ ପାଇଁ ଦିଆଯାଇଛି? ହେଉଛି ବିଶ୍ୱାସ ଜନକ। ବିଶ୍ୱାସଜନକ ଆତ୍ମା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେତିକି ନୁହଁ, ଆମର ଯୋଉ ଫ୍ୟାମିଲି ବୋଲି ଯୋଉଟା କହୁଛୁ ନାଇଁ କି, ଏଇଟା ବିଶ୍ୱାସୀ ଫ୍ୟାମିଲି ବୋଲି କୁହାଯାଏ। ଆମର ଯୋଉ ଚର୍ଚ୍ଚ ବା କମ୍ୟୁନିଟିକୁ କୁହାଯାଏ କଣ? ଏଇଟା ବିଶ୍ୱାସୀ। ଆଜ୍ଞା, ଏଇଟା ବିଶ୍ୱାସୀ ମାନେ ଏଠି ରୁହନ୍ତି, ବିଶ୍ୱାସୀ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ। ଆମର ନେତା ଆମର ବିଶ୍ୱାସର ନେତା। ଆମକୁ ଯୋଉ ଆତ୍ମା ଦିଆଯାଏ, ତା ବିଶ୍ୱାସ ଜନକ ଆତ୍ମା। ଅବିଶ୍ୱାସ ନାହିଁ, ବିଶ୍ୱାସ। ୟେସ୍, ପ୍ରଭୁ ପରମିଶନ ଦେଇଛନ୍ତି, ଠିକ ଅଛି। କଷ୍ଟ ଆସିବ, ଦୁଃଖ ଆସିବ। ଏତେ ସେ ଗୀତଟା ଆମେ ଗାଉ, ବିଶ୍ୱାସୀର ପ୍ରତି କେଡେ ପ୍ରିୟତମ ସେ ଯୀଶୁ ନାମ। ବିଶ୍ୱାସୀର ପ୍ରତି, ସମସ୍ତଙ୍କ ପ୍ରତି ସେ ପ୍ରିୟତମ ନୁହନ୍ତି। ବିଶ୍ୱାସୀର ପ୍ରତି କେଡେ ପ୍ରିୟତମ ସେ ଯୀଶୁ ନାମ। ସେ କଣ ଅଟନ୍ତି? ତାର ଦୃଢ ଶୈଳ ଅଟନ୍ତି, ତାର ଚଟ୍ଟାନ ଅଟନ୍ତି, ତାର ସବୁ କିଛି ସେ ଅଟନ୍ତି। ସେ ତାକୁ କଢେଇ ନିଏ। ପ୍ରିୟ ଭାଇ ଭଉଣୀ ମାନେ, ସେ ତାର ଢାଲ ଅଟନ୍ତି। ସେ ତାକୁ ସୁରକ୍ଷା କରି କରିକି ନିଅନ୍ତି। ସେ ଯୀଶୁ ନାମ, ଯୀଶୁ ନାମ। ଆମେ ଅନେକ କଣ କୁହନ୍ତି? ଯୀଶୁଙ୍କ ପାଖରେ ଆସିଲେ କାଳେ ଆଶୀର୍ବାଦ ମିଳିବ, ସୁସ୍ଥତା ମିଳିବ, ସମସ୍ୟା। ଏଇଟା କହିକି ଆମର ମୁଣ୍ଡ ଖରାପ କରିଦେଇଛି। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ସେ ଆଂଶିକ ସତ୍ୟ ଅଟେ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ ସେ। କିନ୍ତୁ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସେଇ ସମୟରେ ସେ କଣ କରନ୍ତି? ସାହାଯ୍ୟ କରନ୍ତି। ତ ଆମେ ଗୋଟେ ବିଶ୍ୱାସର ପରିବାର। ପଢିବେ ଗୋଟେ ପଦ, ଗାଲାତୀୟ ତାର 6 ପର୍ବ 10 ପଦ, ଗାଲାତୀୟ ଚାପ୍ଟର 6 ଭର୍ସ 10। ଅତଏବ ଆମ୍ଭେମାନେ ସୁଯୋଗ ଅନୁସାରେ ସମସ୍ତଙ୍କର, ବିଶେଷତଃ ଏକ ପରିବାରଭୁକ୍ତ ବିଶ୍ୱାସୀ ସମସ୍ତଙ୍କର ମଙ୍ଗଳ କରୁ। କାହାର ମଙ୍ଗଳ କରୁ? ବିଶ୍ୱାସୀ ସମସ୍ତଙ୍କର ମଙ୍ଗଳ କରୁ। କି ସୁନ୍ଦର ଲେଖାଯାଉଛି, ଏକ ପରିବାର ଭୁକ୍ତ ବିଶ୍ୱାସୀ। ଆମେ କୋଉ ପରିବାର ଭୁକ୍ତ? ଏକ ପରିବାର। ଏକ ପରିବାରରେ ଆମେ ସଂଯୁକ୍ତ ହେଇଛୁ, ଏକ ପରିବାର ଆମେ ରହିଛୁ, ଏକ ଶରୀର ଅଂଶ ହେଇଛୁ, ଏକ ପରିବାର, ଏକ ପରିବାର। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ଜଣ ୟୁଟ୍ୟୁବରେ, ଜୁମ ରେ ଜଡିତ ହଉଛୁ, ଆମେ ଗୋଟିଏ ପରିବାର ଲୋକ। ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, କଣ କହୁଥିଲୁ? ଆଜ୍ଞା, ସେ ସାନ ଜାତି, ଇଏ ବଡ ଜାତି, ସେ ହାଡି, ସେ ପାଣ, ସେ ଅମୁକ, ସେ ସମୁକ। ଏଟା ପ୍ରଭୁକୁ ନ ଜାଣିବା ଲୋକ, ତାର ମାନସିକ ବିକୃତି ଟିକେ ଅଛି। କିନ୍ତୁ ପ୍ରଭୁକୁ ଜାଣିଲା ପରେ ଆମେ ସବୁ ଏକ ହେଇଗଲୁ। କାରଣ ଯୀଶୁଙ୍କ ରକ୍ତରେ କ୍ରୀତ ହେବା ଦ୍ୱାରା ଈଶ୍ୱରଙ୍କ ସନ୍ତାନ ଆମେ ହେଲୁ। ଆଉ ଈଶ୍ୱରଙ୍କ ସନ୍ତାନ ମାନଙ୍କର ସାନ ଜାତି, ବଡ ଜାତି କଣ? ପ୍ରିୟ ଭାଇ ଭଉଣୀ ମାନେ, ଟିକେ ଚିନ୍ତା କରି ଦେଖନ୍ତୁ, ତାଙ୍କର ଜାତି କଣ? ତାଙ୍କର କୋଉ ଇଏଟା, ତାଙ୍କର କୋଉଟା ଏଇଟା? ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଶିକ୍ଷିତ ହେଲା ପରେ ମଧ୍ୟ ଦେଖିବେ, କେତେ ଜଣ ବ୍ୟାଙ୍କରେ କାମ କରୁଥାନ୍ତି, କେତେ ଜଣ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥାନ୍ତି, କେତେ ଜଣ ଏଜୁକେସନ ଡିପାର୍ଟମେଣ୍ଟରେ କାମ କରୁଥାନ୍ତି। କୁହନ୍ତି ଆମେ ହାଇଲି ଏଜୁକେଟେଡ ବୋଲି। କିନ୍ତୁ ସେ ଆମର ଏଇ ଧର୍ମ, ଆମର ଏଇ ଜାତି, ତମର କୋଉ ଜାତି, ତମର ଏଇ ଜାତି, କି ଜାତି? ପ୍ରିୟ ଭାଇ ଭଉଣୀ ମାନେ, ରାଜନୀତି କରିବା ଲୋକ କହିଲେ ଠିକ ଅଛି ଜାତି ବୋଲି। ଧର୍ମର କଣ? ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶକୁ ଜାତି, ଧର୍ମ, ଭାଷା, ପ୍ରାନ୍ତରେ ଭାଗ କରିଛନ୍ତି। ପ୍ରଭୁ ଆମମାନଙ୍କୁ ମଣିଷ କରି ତିଆରି କଲେ। ଏବେ ସବୁ ମରୁଛନ୍ତି। ଏ କରୋନା ବି ଆମକୁ ବୁଦ୍ଧି ଶିଖାଇନି ଯେ ମୋର ଜାତି ମତେ ରକ୍ଷା କରିପାରିବନି, ମୋର ଧର୍ମ ମତେ ରକ୍ଷା କରିପାରିବନି। ଗର୍ବ ଛାଡନ୍ତୁ। କିନ୍ତୁ ସବୁଠୁ ବଡ ବିଷୟ, ପ୍ରଭୁଙ୍କୁ ଜାଣିଲା ପରେ, ପ୍ରିୟ ଭାଇ ଭଉଣୀ ମାନେ, ଏବେ ମଧ୍ୟ ମନ୍ଦିରରେ ଅନେକଙ୍କୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ନାଇଁ ନାଇଁ, ତୁମେ ଆସିଲେ କଣ ହେଇଯିବେ? ଭଗବାନ ମାରା ହେଇଯିବେ। ମାନେ ଏ ଲୋକ ଠାରୁ ସେ ଭଗବାନ ଜାତି ଦୁର୍ବଳତା ଯେ ଇଏ ଗଲେ ତାଙ୍କର ଜାତି ପଳେଇବ, ଇଏ ଛୁଇଁଲେ ତାଙ୍କ ଜାତି ପଳେଇବ। କିନ୍ତୁ ଇଏ ପାଗଳ ମୋର ଭଗବାନ ବୋଲି ଧାଇଁକି ଯାଉଛି ସେଠି, ତାକୁ ଭିତରେ ପଶାଉ ବି ନାହାନ୍ତି। ଲୋକମାନଙ୍କ ପାଗଳାମି କେବେ ଛାଡିବ ମୁଁ ଜାଣିନି। ଆରେ, ତମକୁ ତ ପଚାରୁ ନାହାନ୍ତି, ସେ ଭଗବାନ ପାଖକୁ ଯିବାକୁ ଦଉନାହାନ୍ତି। ତମେ ଗଲେ ପୁଣି ତାର ଜାତି ପଳେଇବ, ତୁମେ କାହିଁକି ପାଗଳାମି ହେଇ ବୁଲୁଛ? ଯୀଶୁଙ୍କ କତିକି ଆସନ୍ତୁ, ଆପଣଙ୍କ ଜାତି ବଡ ହେଇଯିବ, ଈଶ୍ୱରଙ୍କ ସହିତ ମିଶିଯିବେ ଆପଣ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁକୂଳ। ଥରେ ମତେ ଜଣେ ପଚାରୁଛି, ଆଜ୍ଞା, ଆପଣ କଣ ଆଦିବାସୀ? ମାନେ ପଚାରୁଛି ମତେ, ଆଜ୍ଞା, ଆପଣ କଣ ଆଦିବାସୀ? ମୁଁ ତାକୁ ହସିକି କହିଲି, ହଁ, ମୁଁ ଆଦିବାସୀ, ଆମେ ଆଗରୁ ଅଛୁ ଏଠି। ଆମେ ପୁରା ମୂଳ ନିବାସୀ, ଆମେ ବହୁତ ଆଗରୁ ଭାରତରେ ଅଛୁ। ଆପଣ ଏବେରୁ ନାହିଁ, ବାହାରୁ ଆପଣ ଆସିଛନ୍ତି ବୋଲି କହିଲେ। ଚୁପ୍ ହେଇଗଲା। ପ୍ରିୟ ଭାଇ ଭଉଣୀ ମାନେ, କିଏ ଆଦିବାସୀ, କିଏ କଣ, ଏଇଟା ରାଜନୀତି କରିବା ପାଇଁ ଭଲ ଲାଗେ, କିନ୍ତୁ ବାସ୍ତବ ସେଇଆ ନୁହେଁ। ଯେତେବେଳେ ଜଣେ ଲୋକ ଶିକ୍ଷିତ ହୁଏ, ଏଜୁକେସନ କଣ କରେ? ଜଣକୁ ଏଜୁକେଟେଡ କରେ। କିନ୍ତୁ ଆଜିର ସମୟରେ ଏଜୁକେଟେଡ ଲୋକମାନେ ଅନଏଜୁକେଟେଡ ଭଳିଆ ବିହେଭ କରୁଛନ୍ତି। ଏଗୁଡାକ ଦୁଃଖ ଲାଗେ ବେଳେ ବେଳେ। ଆମର ଦେଶର ମାନସିକ ବିକୃତି ଦିନକୁ ଦିନ ବଢି ବଢି ଚାଲିଛି। ପ୍ରିୟ ଭାଇ ଭଉଣୀ ମାନେ, ଶିକ୍ଷା ଆସିଲା, ବାକ୍ୟ ଆସିଲା, ପ୍ରଚାରକ ମାନେ ଆସିଲେ, ତେଣୁ ଆମେ ସମସ୍ତେ ଆଜି ଭଲ ପୋଷାକ ପିନ୍ଧି ପାରୁଛୁ। ନହେଲେ ସେ କଛା ମାରିକି ଗୋଟେ ଏଣ୍ଟିନା ଗୋଟେ ଝୁଲେଇକି ବୁଲିଥାନ୍ତା, ପଛଆଡେ ଗୋଟେ ଏଣ୍ଟିନା ଲାଗିଥାନ୍ତା, ଅଧା ଲଙ୍ଗଳା ଅବସ୍ଥାରେ କୋଉଠି ପଢିଥାନ୍ତୁ, ପାଠ ସ୍କୁଲ କଲେଜ ବି ନଥାନ୍ତା, ତୁ ଗୁରୁକୁଳରେ ଯାଇକିରି କଣ ଶିଖିଥାନ୍ତୁ ଜଣା ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ଆମର ଦେଶକୁ ପ୍ରଭୁ ଶିକ୍ଷା ପଠେଇଲେ, ସେ ପ୍ରକାର ଶିକ୍ଷାବିତ ମାନଙ୍କୁ ପଠେଇଲେ, ସେ ପ୍ରକାର ଉନ୍ନତ ମସ୍ତିଷ୍କ ଲୋକମାନଙ୍କୁ ପଠେଇଲେ, ଯୋଉଦ୍ୱାରା ଭାରତ ଆଜି ଗୋଟେ ଏଜୁକେଟେଡ କଣ୍ଟ୍ରି ହେଇକରି ଦେଶରେ ନିଜକୁ କମ୍ପିଟ୍ କରିପାରୁଛି। ଧନ୍ୟବାଦ ଦିଏ ସେଇ ମିଶନାରୀ ମାନଙ୍କ ପାଇଁ, ଧନ୍ୟବାଦ ଦିଏ ସେ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ ମାନଙ୍କ ପାଇଁ, ଯେଉଁ ଆମର ଦେଶକୁ ଆସିଲେ, ଆମ ଦେଶକୁ ସେମାନେ ସୁଶିକ୍ଷିତ କଲେ, ସମୃଦ୍ଧ କଲେ, ଉନ୍ନତ କଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ବର୍ତ୍ତମାନ ଏକ ପରିବାର ଭୁକ୍ତ ଅଟେ, ଜାଣିବା ପାଇଁ ମୁଁ କହିଲି। ମୁଁ କାହାକୁ ଅପମାନ କରିବା ପାଇଁ ଚାହେଁ ନାହିଁ, କାହାକୁ ଲଜ୍ଜିତ କରିବା ପାଇଁ ବି ଚାହେଁ ନାହିଁ, କିନ୍ତୁ ଶିକ୍ଷା କଣ କରିବା ଦରକାର? ଜଣକୁ ଏଜୁକେଟେଡ କରିବା। Education makes educated. ବେଳେ ବେଳେ ଲୋକମାନେ ନିଜକୁ ଏଜୁକେଟେଡ ବୋଲି କୁହନ୍ତି, କିନ୍ତୁ ଅନଏଜୁକେଟେଡ ଭଳିଆ କଥା ବି ହଉଥାନ୍ତି। ପ୍ରଭୁଙ୍କ ଦାସ ଏବେ କହୁଥିଲେ, ଯଦି କାହାକୁ ଆପଣ ସମ୍ମାନିତ କରିପାରୁନାହାନ୍ତି, ଅପମାନ ବି କରନ୍ତୁ ନାହିଁ। ଯଦି କାହାକୁ ସାହାଯ୍ୟ କରିପାରୁନାହାନ୍ତି, ସାହାଯ୍ୟ କରିବା ଲୋକକୁ ଅଟକାନ୍ତୁ ମଧ୍ୟ ନାହିଁ। ଯଦି କାହାର ସୁଗୁଣ କହିପାରୁନାହାନ୍ତି, ଦୁର୍ଗୁଣ ବି କୁହନ୍ତୁ। ଆଉ ଯଦି କାହା ପାଇଁ ପ୍ରାର୍ଥନା କରୁନାହାନ୍ତି, ତାଙ୍କ ବିଷୟରେ କହିବା ପାଇଁ ଆପଣ ଅଧିକାରୀ ବି। ମୁଁ ସବୁବେଳେ କହିବା ପାଇଁ ଚାହେଁ, କୌଣସି ପ୍ରଚାରକଙ୍କ ପାଇଁ ଯଦି ଆପଣ ପ୍ରାର୍ଥନା କରୁନାହାନ୍ତି, ସେ ପ୍ରଚାରକଙ୍କ ବିଷୟରେ କହିବା ପାଇଁ ଆପଣଙ୍କର ଅଧିକାର ମଧ୍ୟ। ରିମେମ୍ବର, ପ୍ରଭୁଙ୍କ ଦାସ ଭାବରେ କହୁଛି, ଆଗ ପ୍ରାର୍ଥନା କରନ୍ତୁ। ସେ ପତିତ ହେଲେ ଗୀତ ଗାଇ ବୁଲନ୍ତୁ ନାହିଁ। ପ୍ରାର୍ଥନା କେତେ କରିଛନ୍ତି ତାଙ୍କ ପତିତ ନ ହୁଅନ୍ତୁ। ତାଙ୍କ ପରିବାର ଭାଙ୍ଗିଗଲା, ଆଜି ଖୁସି ହେଉଛନ୍ତି। ପ୍ରାର୍ଥନା କରନ୍ତୁ ତାଙ୍କ ପରିବାର ନ ଭାଙ୍ଗୁ ବୋଲି। ପ୍ରାର୍ଥନା କରିନାହାନ୍ତି, ତାଙ୍କୁ ପ୍ରାର୍ଥନା ତୋଳି ନାହାନ୍ତି, ପଢିଲା ଦ୍ୱାରା ଆପଣ ଗୀତ ଗାଇ ବୁଲୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏକ ପରିବାର ଭୁକ୍ତ ଅଟୁ। We are belongs to one family, single family, God's family. କେମିତିକା ଫ୍ୟାମିଲି? ବାଇ ଫେଇଥ ଆମେ ସେ ଫ୍ୟାମିଲିର ଅଂଶ ହେଇଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣଙ୍କୁ ବିଶ୍ୱାସର କଥା କହୁଛି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆଉ ଗୋଟେ ବି ସୁନ୍ଦରଟା ଲେଖା, ଯାକୁବ ତାର 5 ପର୍ବ 15 ପଦ ପଢିବେ। James chapter 5 verse 15. ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ, ଆଉ ଯଦି ସେ ପାପ କରିଥାଏ, ତାହାହେଲେ ତାହାକୁ କ୍ଷମା ଦିଆଯିବ। ହଁ, ବିଶ୍ୱାସ ଯୁକ୍ତ ପ୍ରାର୍ଥନା। ଏଇଠି ବି ଫେଇଥ ଆସୁଛି। ବିଶ୍ୱାସ ଯୁକ୍ତ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି। ଆମମାନଙ୍କ ସେବା କାର୍ଯ୍ୟରେ ମଧ୍ୟ ଆମେ ଗୁଡାଏ ମିରାକଲ୍ସ ଗୁଡାକ ଦେଖିଛୁ। ସେଗୁଡାକ ପ୍ରଚାର କରି ବୁଲି ନାହୁଁ, ସେଗୁଡାକ ହାଇଲାଇଟ କରିବା ପାଇଁ ଲୋକମାନଙ୍କୁ ଡାକି ବୁଲି ନାହୁଁ। ନହେଲେ ଆମମାନଙ୍କ ମଧ୍ୟ ବିଜନେସ ଭଲ ଚାଲିଥାନ୍ତା। ଲୋକମାନେ କଣ କରନ୍ତି? ମିରାକଲକୁ ନେଇ ବେପାର କରନ୍ତି। ଯାହା ଜୀବନରେ ମିରାକଲ, ତାକୁ ଧରିକି ବୁଲନ୍ତି, ଭିଡିଓ କ୍ୟାମେରା ଧରିକି ବୁଲନ୍ତି। ସେଇଟା ହେବା କଥା ନୁହେଁ। Power belongs to God. ପ୍ରଭୁ ସୁସ୍ଥ କରନ୍ତି, ହିଲିଂସ ପ୍ରଭୁଙ୍କ ଠାରୁ ଆସେ, ମିରାକଲ ପ୍ରଭୁ କରନ୍ତି। ବିଶ୍ୱାସ ଯୁକ୍ତ ପ୍ରାର୍ଥନା। ଆମେ ଯୋଉ ପ୍ରାର୍ଥନା କରୁଛୁ, ସେଠି ବିଶ୍ୱାସ ଯୁକ୍ତ ହେବା କଥା, ବିଶ୍ୱାସ ବିହୀନ ନୁହେଁ। ପ୍ରାର୍ଥନା କରନ୍ତୁ। ଖ୍ରୀଷ୍ଟିଆନ ଜୀବନ ହଉଛି ବିଶ୍ୱାସର ଜୀବନ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆଉ ଆମେ ସମସ୍ତେ କଣ ଅଟୁ ଯେ ବିଶ୍ୱାସର ସନ୍ତାନ ଅଟୁ। ଆମକୁ କୁହାଯାଉଛି ଚିଲଡ୍ରେନ ଅଫ ଫେଥ୍ ବୋଲି, ଚିଲଡ୍ରେନ ଅଫ ଫେଥ୍। ଆମେ ଜଣେ ପ୍ରଭୁଙ୍କ ଠାରୁ ପ୍ରଗାଢ ବିଶ୍ୱାସ। ଗୋଟେ ଜାଗାରେ ସାଧୁ ପାଉଲ ତିମଥିଙ୍କ ବିଷୟରେ କହୁଛନ୍ତି। ପ୍ରଥମ ତିମଥି ତାର 1 ପର୍ବ 2 ପଦଟି ପଢିବେ। ପ୍ରଥମ ତିମଥି ତାର 1 ପର୍ବ 2 ପଦ, First Timothy chapter 1 verse 2. ଧର୍ମ ବିଶ୍ୱାସରେ ଆପଣା ଯଥାର୍ଥ ପୁତ୍ର ତିମଥିଙ୍କ ନିକଟକୁ ପତ୍ର ଲେଖୁଅଛି। ପିତା ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଠାରୁ ଅନୁଗ୍ରହ, ଦୟା ଓ ଶାନ୍ତି ତୁମ୍ଭ ପ୍ରତି ହେଉ। ଏଇଠି ଯଥାର୍ଥ ପୁତ୍ର ଲେଖା ଅଛି, କିନ୍ତୁ ଇଂରାଜୀ ବାଇବଲ ଆପଣ ଦେଖିବେ କଣ? ମାଇ ସନ୍ ଇନ୍ ଫେଥ୍ ବୋଲି ଲେଖା ଅଛି। ମାଇ ସନ୍ ଇନ୍ ଫେଥ୍, ମୋର ବିଶ୍ୱାସର ପିଲା ସେ। ମୁଁ ତାକୁ ପୁଅ ବୋଲି ମାନେ। ସେ ମୋର ଟିଚିଂ ରୁ ବାହାରିଥିବା ସନ୍ତାନ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି। ଗତ ଦିନ ମାନଙ୍କରେ ଆମର ଗୋଟେ ଫ୍ୟାମିଲି ଇଣ୍ଟରଭ୍ୟୁଟା ଥାଏ। ସେଇଠି ଆମେ କହିବା ସମୟରେ କହିଲୁ, ଆମର ପୁଅ ଝିଅ କିଛି ନାହାନ୍ତି। ଶୁଣିଲା ପରେ ଗୁଡେ ପୁଅ ଝିଅ ମାନେ ସେମାନେ କଲ୍ କଲେ, "ଅଙ୍କଲ, ଆପଣ କାହିଁକି ସେମିତି କହୁଛନ୍ତି? ଆମେ ଅଛୁ ଆପଣଙ୍କ ପିଲାମାନେ। ଆପଣଙ୍କ ଶିକ୍ଷା ଦ୍ୱାରା ଆମେ ପ୍ରଭୁଙ୍କ ପାଖକୁ ଆସିଛୁ। ଆପଣ ଆମର ସ୍ପିରିଚୁଆଲ ଫାଦର ଅଟନ୍ତି, ଆପଣ ଆମର ସ୍ପିରିଚୁଆଲ ମଦର ଅଟନ୍ତି।" ଆମେ ଦି ଜଣଙ୍କୁ କହିଲେ, ବହୁତ ଆନନ୍ଦ ଲାଗିଲା। ଏବେ ଓଡିଶା ସାରା ଯୋଉ ଦେଖିବ, ଅନେକ ପୁଅ ଝିଅ ମାନେ ଆମମାନଙ୍କୁ ବାପା ବୋଲି ଡାକନ୍ତି, ମା ବୋଲି ଡାକନ୍ତି। କେତେ ଆନନ୍ଦ ଲାଗେ ପ୍ରିୟ ମାନେ। ସେମାନେ ବିଭିନ୍ନ ଜାଗାରୁ, ସେମାନେ ବିଭିନ୍ନ ସ୍ଥାନରୁ, ସେମାନେ କେବେ ଆମ ଘରେ ଆସିନାହାନ୍ତି। ଆମେ ସେମାନଙ୍କ ପାଇଁ କିଛି କରିପାରିନାହୁଁ, ସେମାନଙ୍କ ଏଜୁକେସନ ପାଇଁ କିଛି କରିପାରିନାହୁଁ, ସେମାନଙ୍କୁ ଆମେ ଫୁଡ ଦେଇପାରିନାହୁଁ, ଆମେ ପ୍ରପର କେୟାର ଦେଇପାରିନାହୁଁ। ତଥାପି ସେମାନେ ଆମକୁ ମାନନ୍ତି ଆମର ବାପା। ସାଧୁ ପାଉଲ ସେମିତି କହୁଛନ୍ତି। ସେ କେମିତିକା ଅଟନ୍ତି? My son in faith, my daughter in faith, ବିଶ୍ୱାସ। ବେଳେ ବେଳେ ଅନେକ ଝିଅ ମାନେ ଫୋନ କରନ୍ତି, କରିବା ସମୟରେ ବାପା ବୋଲି ଫୋନ କରନ୍ତି। ଅନେକ ପୁଅ ମାନେ ଫୋନ କରନ୍ତି, "ବାପା, କେମିତି ଅଛନ୍ତି?" ପ୍ରିୟ ଭାଇ ଭଉଣୀ ମାନେ, ଶୁଣିବା ସମୟରେ ଆଶ୍ଚର୍ଯ୍ୟ ଲାଗେ। ଥରେ ଗୋଟେ ପୁଅଟା, ସେ ଚାଷ କାମ କରେ, ସେ ଫୋନ କଲା ଆଉ କହୁଛି, "ବାପା, ମୁଁ ଚାଷ କରୁଛି। ମୋର ଗୁଡେଇ ମାନେ ବାରି ବଗିଚାରେ ବହୁତ ଫସଲ ହୁଏ। ମୁଁ ବିକ୍ରି କରୁଛି। ଆପଣଙ୍କୁ କଟକରେ ପଠେଇଦେବି, 2 ବରି ପଠେଇଦେବି ମୁଁ। ଆମ ଗାଁରୁ ବସଟା କଟକ ଆସୁଛି।" ମୁଁ କହିଲି, "ବାବୁରେ, ମୁଁ କଟକରେ ରହୁନାହିଁ, ଚାରିଆଡେ ବୁଲୁଛି। ନାଇଁ, ହେଲେ ବି ମୁଁ ପଠେଇଦେବି ବାପା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ପନିପରିବା ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ।" ମୁଁ କହିଲି, "ଠିକ ଅଛି, ଯେବେ ଦରକାର ପଡିବ ମୁଁ ତତେ କହିବି।" ସେ ଭାଇ ଭଉଣୀ ମାନେ, ମୁଁ ଏଇଟା କାହିଁକି କହୁଛି? ଆମେ ହଉଛୁ ଗୋଟେ ବିଶ୍ୱାସର ପରିବାର। ଆମର ଜଣେ ବିଶ୍ୱାସର ନେତା ଅଟନ୍ତି। ଆମର ଜୀବନ ଅଛି ବିଶ୍ୱାସର ଜୀବନ। ସାଧୁ ପାଉଲ ଗୋଟେ ସୁନ୍ଦର କଥା ତିମୋଥିକୁ ଲେଖୁଛନ୍ତି। ପ୍ରଥମ ତିମୋଥି ତାର 6 ପର୍ବ 12 ପଦ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ସେଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ। ବିଶ୍ୱାସର ଯୁଦ୍ଧରେ ପ୍ରାଣପଣ କର। ପ୍ରିୟ ଭାଇ ଭଉଣୀ ମାନେ, ଏ ଯୁଦ୍ଧଟା ମଧ୍ୟ ବିଶ୍ୱାସର ଯୁଦ୍ଧ ଅଟେ। ବିଶ୍ୱାସର ଯୁଦ୍ଧ। ମୁଁ ଆପଣଙ୍କୁ କେତେଟା କଥା କହୁଥିଲି। We are saved by faith. ଆମର ଜଣେ ଅଥର ଅଛନ୍ତି ଆଣ୍ଡ ଫିନିଶର ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ବାଇ ଫେଥ୍। ଆମର ସ୍ପିରିଟ, ସେ ହେଉଛନ୍ତି ସ୍ପିରିଟ ଅଫ ଫେଥ୍। ଆମର ଫ୍ୟାମିଲି ଗୋଟେ ଅଛି, ଫ୍ୟାମିଲି ଅଫ ଫେଥ୍। ଆମେ ଗୋଟେ ଫେଥ୍ ଫ୍ୟାମିଲିରେ ଅଛୁ ଆମେ ସମସ୍ତେ, ପ୍ରିୟ ଭାଇ ଭଉଣୀ ମାନେ। ଆଉ ଆମର ପ୍ରାର୍ଥନା ମଧ୍ୟ ବିଶ୍ୱାସ ଯୁକ୍ତ ପ୍ରାର୍ଥନା ଅଟେ। ଆଉ ଏଠି ଆମେ ଦେଖୁଛୁ କଣ? ଆମେ ବିଶ୍ୱାସର ଯୁଦ୍ଧରେ ଆଗକୁ ବଢୁଛୁ। ଆଉ ବିଶ୍ୱାସ ଢାଲ ଅଟେ। ଆଉ ସେ ଢାଲ ଗୋଟେ ବିଶ୍ୱାସ କଣ କରେ? ଆମର ସବୁ ଶଯ୍ୟାକୁ ସେ ରକ୍ଷା କରେ। ବିଶ୍ୱାସ ଗୋଟେ ଢାଲ ଅଟେ। ସେ କଣ କରେ? ଆମର ବାକି ସବୁ ଆର୍ମରକୁ, ଆମର ଅସ୍ତ୍ର ଗୁଡାକ ଆମେ ଯାହା ପରିଧାନ କରିଛୁ, ଅସ୍ତ୍ର ଶସ୍ତ୍ର ଗୁଡାକ ପରିଧାନ କରିଛୁ, ଏ ବିଶ୍ୱାସ ହିଁ ତାକୁ ପ୍ରୋଟେକ୍ଟ କରେ। ତେଣୁ ଶୈତାନ ଚେଷ୍ଟା କରିବ ଆପଣଙ୍କର ଫେଥକୁ ଟଳମଳ କରିବ। ପଢିବେ ଟିକେ ହବକୁକ ତାର 2 ପର୍ବ 4 ପଦ। ହବକୁକ ତାର 2 ପର୍ବ 4 ପଦ। ଦେଖ, ତାହାର ପ୍ରାଣ ଗର୍ଭରେ ଫୁଲିଅଛି, ତାହା ସରଳ ନୁହେଁ, ମାତ୍ର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ହଁ, ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବେ। ଲେଖାଯାଉଛି, "The just shall live by faith." କି ସୁନ୍ଦର! "The just shall live by faith." ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ବଞ୍ଚିବା ପାଇଁ ଆଉ କିଛି ଦରକାର ନାହିଁ, ବିଶ୍ୱାସ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେମିତି ବଞ୍ଚୁଛୁ? ବାଇ ଫେଥ୍ ବଞ୍ଚୁଛୁ ଆମେ, ଆଉ କିଛି ନାହିଁ। କେମିତି ଚଲୁଛୁ? ବାଇ ଫେଥ୍। ଭାରତର ଅନେକ ଅନୁଷ୍ଠାନ ଆରମ୍ଭ ହେଲା ବାଇ ଫେଥ୍। ସେ ଅର୍ଗାନାଇଜେସନର ଯେ ଫାଉଣ୍ଡର ମାନେ, ତାଙ୍କର ଫେଥ୍ କୁ ମାନିବା ପାଇଁ ପଡିବ ସେମାନେ ଫେଥ୍ ବିଷୟରେ। ମୁଁ ଅନେକଙ୍କର ବାୟୋଗ୍ରାଫି ପଢିଛି, ଅନେକଙ୍କ ଜୀବନୀ ଶୁଣିଛି। ମାନେ କି ବିଶ୍ୱାସ ସେମାନେ! ବିଶ୍ୱାସର କାମ ଆରମ୍ଭ କଲେ, ମିନିଷ୍ଟ୍ରି ଚାଲିଛି ବାଇ ଫେଥ୍। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ ଯେ ପ୍ରଭୁ ଆଜି ଆମର କେତେ ସୁନ୍ଦର ଅବକାଶ ଦେଇଛନ୍ତି ଫେଥ୍ ବିଷୟ ଷ୍ଟଡି କରିବ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ପଢିବେ ରୋମୀୟ ତାର 1 ପର୍ବ ତାର 17 ପଦ। Romans chapter 1 verse 17. ସେଥିରେ ତ ଈଶ୍ୱରଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସ ମୂଳକ ଓ ବିଶ୍ୱାସ ଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଧାର୍ମିକ କେମିତି ବଞ୍ଚିବ? ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରିୟ ଭାଇ ଭଉଣୀ, ଈଶ୍ୱରଙ୍କୁ ଭୟ କରିବା ଲୋକ, ଈଶ୍ୱରଙ୍କ ପଛରେ ଚାଲିବା ଲୋକ ବାଇ ଫେଇଥ ଏକା ଚାଲିବ। କାଲିର କଥା ଚିନ୍ତା ନାହିଁ, ବାଇ ଫେଇଥ, ବିଶ୍ୱାସ ଦ୍ୱାରା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହା ଦ୍ୱିତୀୟ ବିଷୟ ଲେଖାଯାଉଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ତୃତୀୟ ବିଷୟ ଦେଖିବେ, ଗାଲାତୀୟ 3 ପର୍ବ ତାର 11 ପଦ। ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, ଏହା ତ ସ୍ପଷ୍ଟ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। କଣ ଲେଖାଯାଉଛି? ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଏଟା ତୃତୀୟ ଥର, ବାଇବଲରେ ଚାରିଥର ଲେଖା ହେଇଛି। ମୁଁ କାହିଁକି ପଢୁଛି, ଆପଣ ଅଣ୍ଡରଲାଇନ କରିଥାନ୍ତୁ, କେତେ ଇମ୍ପୋର୍ଟାଣ୍ଟ ହେଇଥିବ ତ ଏଟା ଚାରିଥର ଲେଖାଯାଉଛି। ହବକୁକ ଲେଖିଲେ, ରୋମୀୟ ମଣ୍ଡଳୀକୁ ସାଧୁ ପାଉଲ ଲେଖୁଛନ୍ତି, ଗାଲାତୀୟ ମାନଙ୍କୁ ଲେଖୁଛନ୍ତି। ଆଉ ଗୋଟେ ବିଷୟ ଯଦି ଦେଖିବେ, ଏବ୍ରୀ ତାର 10 ପର୍ବ ତାର 38 ପଦ, Hebrew chapter 10 verse 38। ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହା ହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। କଣ ଲେଖାଯାଉଛି? ଆମ୍ଭର ଧାର୍ମିକ ବ୍ୟକ୍ତି କେମିତି ବଞ୍ଚିବ? ପଇସା ଥିଲେ ବଞ୍ଚିବ ନାହିଁ, ବ୍ୟାଙ୍କ ବାଲାନ୍ସ ଥିଲେ ବଞ୍ଚିବ ନାହିଁ, ଚାକିରି ଥିଲେ ବଞ୍ଚିବ ନାହିଁ, ରୋଜଗାର ଚାଷ ଥିଲେ, ବିଶ୍ୱାସ ବଞ୍ଚିବ। ସମସ୍ତଙ୍କର ରୋଜଗାର ନାହିଁ ନା, ସମସ୍ତଙ୍କ ଭଲ ବ୍ୟବସାୟ ନାହିଁ, ସମସ୍ତଙ୍କ ବ୍ୟାଙ୍କ ବାଲାନ୍ସ ନାହିଁ, ସମସ୍ତଙ୍କ ଚାଷବାସ ନାହିଁ, ସମସ୍ତଙ୍କ ଭଡା ଘର ଦେବା ପାଇଁ ପଇସା ନାହିଁ, କିଛି ନାହିଁ। ବାଇ ଫେଇଥ ଆମେ ବଞ୍ଚୁଛୁ, ବାଇ ଫେଇଥ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି। ବିଶ୍ୱାସ କହିଦେବା କଥା, ଆଉ ପରମେଶ୍ୱର ବିଶ୍ୱାସକୁ ଅନର କରନ୍ତି। ଆମର ଜୀବନ ବିଶ୍ୱାସର ଜୀବନ। ଗୋଟେ କଥାଟା ଅଛି, "Faith honors God and God honors faith." ମନେ ରଖିଥିବେ ଏଇ କଥାଟା, "Faith honors God and God honors faith." ବିଶ୍ୱାସ ପ୍ରଭୁଙ୍କୁ ସମ୍ମାନିତ କରେ ଆଉ ପ୍ରଭୁ ବିଶ୍ୱାସକୁ ସମ୍ମାନିତ କରନ୍ତି। ଲେଖା ଅଛି, ତୋର ଏଡେ ବଡ ବିଶ୍ୱାସ, ତୋର ଏଡେ ବଡ ବିଶ୍ୱାସ ବୋଲି ଲେଖାଯାଉଛି। ମୁଁ ଏମାନ ଠାରୁ କାହାବି ପାଇଲି ନାହିଁ, ଏତେ ବଡ ବିଶ୍ୱାସ ତ ପଠାଯାଉଛି। ବିଶ୍ୱାସ ବଢନ୍ତୁ, ପ୍ରାର୍ଥନା କରନ୍ତୁ, "Lord, help me." ମତେ ସେ ବିଶ୍ୱାସ ଜନକ ଆତ୍ମା ଦିଅ ପ୍ରଭୁ। ଆତ୍ମିକ ଦାନରେ ବିଶ୍ୱାସ ବି ଗୋଟେ ଆତ୍ମିକ ଦାନ ଅଟେ। ପ୍ରାର୍ଥନା କରନ୍ତୁ, ପ୍ରଭୁ, ମତେ ସେଇ ଗିଫ୍ଟଟା ଦିଅ ପ୍ରଭୁ, ଯେପରି ମୁଁ ବିଶ୍ୱାସରେ ବଢି ପାରିବି, ମଜବୁତ ହେଇ ରହିପାରିବି, ସ୍ଥିର ହେଇ ରହିପାରିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ମାନେ ଫେଇଥ ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। କାହିଁକି ଏତେ ଫେଇଥ ଟା ଇମ୍ପୋର୍ଟାଣ୍ଟ ଅଟେ ଯେ ଏବ୍ରୀ ତାର 11 ପର୍ବ 6 ପଦ ପଢିବେ। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। କଣ ଲେଖାଯାଉଛି ଯେ ବିଶ୍ୱାସ ଦ୍ୱାରା କଣ ହୁଏ ଯେ ପ୍ରଭୁ ସମ୍ମାନିତ ହୁଅନ୍ତି। ଆଉ ଥରେ ପଢନ୍ତୁ ସେ ପଦଟା, ଧୀରେ ଧୀରେ ପଢନ୍ତୁ, ଅଣ୍ଡରଲାଇନ ଆପଣ କରନ୍ତୁ। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ବାସ୍। କାରଣ ଲେଖାଯାଉଛି ଈଶ୍ୱର କଣ? ଯେ ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ବିଶ୍ୱାସ ବିନା। ତେଣୁ ବିଶ୍ୱାସ ଇମ୍ପୋର୍ଟାଣ୍ଟ। ଯଦି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବାର ଅଛି, ଲେଖା ହେଇଛି, ହନୋକ ଯଦି ନିଆଗଲେ, ବିଶ୍ୱାସ ଦ୍ୱାରା ନିଆଗଲେ। ଯଦି ଆପଣ ବି ରେପଚରରେ ଯିବାର ଅଛି, ବିଶ୍ୱାସ ଏକା ଯିବାର ଅଛି। ସବୁ ଯାଉ। ଆମେ ସେ ଗୀତ ଗାଉଛୁ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ଥାଉ ମୋର ଯୀଶୁ ଧନ, ଥାଉ ମୋର ଯୀଶୁ ଧନ। ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ। ଯୋଉଟା ଯିବାର ଅଛି ଯାଉ ପ୍ରଭୁ, ଯାଉ। କୋଉଟା ଜଗତରେ ଥିବ ଯେ ଧରି ରଖିବାର ଅଛି, ଯାଉ। ମୋର ହେଲ୍ଥ ଯାଉ, ମୋର ପ୍ରେଷ୍ଟିଜ ଯାଉ, ମୋର ଜବ୍ ଯାଉ, ମୋର ଘର ଯାଉ, କିଏ ଯାଉଛି ଯାଉ ପ୍ରଭୁ, ତୁମେ ଥାନ୍ତୁ। ଆପଣ ଥିବା ଦରକାର ପ୍ରଭୁ, ଏଇଟା ଥିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୋର ମିନିଷ୍ଟ୍ରି ଜର୍ଣ୍ଣିରେ, ମୋର ଖ୍ରୀଷ୍ଟିଆନ ଲାଇଫରେ ଗୁଡେଇ ଲୋକ ଆସିଲେ, ଗୁଡେଇ ଲୋକ ଗଲେ, ଗଲେ, ଯିବା ଲୋକ ଗଲେ, କିନ୍ତୁ ପ୍ରଭୁ ଅଛନ୍ତି। ପ୍ରଭୁ ଅଛନ୍ତି ବୋଲି ମୁଁ ଅଛି। ଏବେ କୁହାଯାଉଛି, ଖୁଦା ମେହରବାନ ତ ଗଧା ପହଲୱାନ ଭଲା ଭଳିଆ। କୋଉ କାମରେ ନଥିଲୁ, କୋଉ କାମରେ ୟୁଜ ବି ନଥିଲୁ, ପରମେଶ୍ୱର କାଢିଲେ ସେଇ ଅଗାଡି ମଧ୍ୟରୁ। କାଢିଲେ ଆଉ ବ୍ୟବହାର କରୁଛନ୍ତି, କ୍ଷତ ରାଶିରୁ ଉଠେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି। ଆମର ପ୍ରଥମ ପିଢିର ଖ୍ରୀଷ୍ଟିଆନ, ଆମ ପରିବାରର ଯେଉଁମାନେ 150 ଇୟର୍ସ ପୂର୍ବରୁ ଯେଉଁମାନେ ପ୍ରଭୁଙ୍କୁ ଜାଣିଲେ, ସେମାନଙ୍କର ଗୀତ ଗୋଟେ ଥିଲା। ମତେ ସେ ଗୀତଟା ବହୁତ ଭଲ ଲାଗେ, ମାନେ ବହୁତ ଭଲ। ପ୍ରେମ ପାତ୍ର ନଥିଲେ କି ସ୍ୱର୍ଗରେ କେହି, ମତେ ଅନାଇଲେ ଯୀଶୁ ସୁଦୟା, କହ ମନ ଏକି ମହାଶ୍ଚର୍ଯ୍ୟ ନୁହଁ? କ୍ଷତ ରାଶିରେ ମୁଁ ଥିଲି ହୀନସ୍ତା ହୋଇ, ରାଜପଦେ ସଂସ୍ଥାପନ କଲେ ଯେ ସେହି, କହ ମନ ଏକି ମହାଶ୍ଚର୍ଯ୍ୟ ନୁହଁ? ଏଇଟା ସେମାନଙ୍କର ଗୋଟେ ଗୀତ ଥିଲା। ଆଗରୁ ପ୍ରଭୁଙ୍କ ଉପରେ ଏତେ ବିଶ୍ୱାସ। ପ୍ରଭୁ, ଆମେ କିଏ? ପ୍ରଭୁ, ଆମେ କଣ? ପ୍ରଭୁ, ଯେ ଆପଣ ଆମକୁ, ଆମର ଗୁଡେଇ ଥିଲା, ଗୁଡେଇ ଚାଲିଗଲା ସେ। କିନ୍ତୁ ପ୍ରଭୁ, ସେମାନଙ୍କ ପ୍ରାର୍ଥନା ହୁଏତ ଥିବ, ପ୍ରଭୁ, ଆମର ପରିବାରରେ କିଏ ଜଣେ ଆପଣଙ୍କ ସେବା କରିବାର ଅଛି। କାରଣ ଆମର ପରିବାରର ଆମର ଜେଜେବାପା ମାନଙ୍କ ସେମାନଙ୍କ ନାଁ ଗୁଡାକ ଅଛି କଣ? ପ୍ରଭୁ ଦାସ, ଯୀଶୁ ଦାସ, ଖ୍ରୀଷ୍ଟ ଦାସ, ଏମିତି ନାଁ ଗୁଡାକ ସବୁ ଥିଲା। ତ ସେମାନେ ଚାହୁଁଥିଲେ କିଏ ଗୋଟେ ଦାସ ହଉ ବୋଲି। ତ ମୁଁ ଆସିଲି ନିରଞ୍ଜନ ଦାସ, ଟାଇଟଲ ଦାସ ନୁହେଁ, କିନ୍ତୁ ପ୍ରଭୁଙ୍କ ଦାସ ପାଇଁ ନିରଞ୍ଜନ ଦାସ ବୋଲି ଲଗେଇ ଦଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ନାମର ସ୍ତୁତି ହଉ ଯେ ବିଶ୍ୱାସ ଦ୍ୱାରା ଆମେ ପ୍ରଭୁଙ୍କୁ ସମ୍ମାନିତ କରିପାରୁ। ବାଇ ଫେଥ୍ ପ୍ରଭୁ ଖୁସି ହେଇଯାଆନ୍ତି। Without faith we cannot please God. ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଫେଥ୍ ଦରକାର। ଦିଟା ବିଷୟ ଦରକାର, ମନେ ରଖିଥାନ୍ତୁ। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଫେଥ୍ ଦରକାର, ସ୍ୱର୍ଗକୁ ଯିବା ପାଇଁ ପବିତ୍ରତା ଦରକାର। ଏବ୍ରୀ 12:14 ଆଉ ଥରେ ପଢିଦେବା। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। କଣ ପ୍ରିୟ ଭାଇ ଭଉଣୀ ମାନେ? ବିଶ୍ୱାସର ଅନୁସରଣ କର। କାରଣ ପବିତ୍ରତା ବିନା, ବିଶ୍ୱାସ ବିନା ତାଙ୍କୁ ସନ୍ତୁଷ୍ଟ କରିହେବ ନାହିଁ, ପବିତ୍ରତା ବିନା ସ୍ୱର୍ଗକୁ ଯାଇହେବ। ତ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବା। ବିଶ୍ୱାସ ଦ୍ୱାରା ହିଁ ସନ୍ତୁଷ୍ଟ କରିହେବ, ପବିତ୍ରତା ଦ୍ୱାରା ହିଁ ସ୍ୱର୍ଗକୁ ଯାଇହେବ। ଏ ଦିଟା ବିଷୟ ମନେ ରଖିଥିବା। ବିଶ୍ୱାସୀ ମାନେ ଉପରକୁ ଉଡ଼ିବା ସମୟରେ, ପକ୍ଷୀ ଭଳିଆ ଉଡି ଉଡି ଯିବା ସମୟରେ, ଗୋଟେ ଆଡେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଅଛି, ଆଉ ଗୋଟେ ଆଡେ ବିଶ୍ୱାସକୁ ଧରି ରଖିବାର ଅଛି। କିନ୍ତୁ ମନେ ରଖିଥାନ୍ତୁ, विश्वास परखा जाएगा, आनंद समझो, आनंद समझो। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ତ ବିଶ୍ୱାସଟା କେବଳ ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରେସିୟସ୍ ମଧ୍ୟ। ଆମର ଫେଥଟା ଅତି ଜରୁରୀ ତାହା ନୁହେଁ, ଅତି ବହୁମୂଲ୍ୟ ମଧ୍ୟ ଅଟେ। ପଢିବେ ସେ ପଦ ପୁଣି ଥରେ, ପ୍ରଥମ ପିତର ତାର 1 ପର୍ବ 7 ପଦ। ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ପରୀକ୍ଷା ସିଦ୍ଧ ବିଶ୍ୱାସ, ପରୀକ୍ଷା ସିଦ୍ଧ ବିଶ୍ୱାସ ମାନେ ବିଶ୍ୱାସ ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ବହୁମୂଲ୍ୟ। ଆମର ଫେଥ୍ ଟା ପ୍ରେସିୟସ୍ ଅଟେ। କେବଳ ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରିୟ ଭାଇ ଭଉଣୀ ମାନେ, ଏଟା ପ୍ରେସିୟସ୍ ମଧ୍ୟ ଅଟେ, ପ୍ରେସିୟସ୍ ଫେଥ୍। ପ୍ରଭୁଙ୍କ ନାମର ସ୍ତୁତି ହଉ। ତ ଏ ବିଶ୍ୱାସକୁ ଆମକୁ ରକ୍ଷା କରିବା ଅଛି। ପଢିବେ ଟିକେ ପ୍ରଥମ ତିମୋଥି ତାର 1 ପର୍ବ 19 ପଦ। ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସ ଆଉ ଶୁଚି ବିବେକ, ଏଇ ଦୁଇଟାକୁ ଧରି ରଖିବାର ଅଛି। ବିଶ୍ୱାସ ସହିତ ଶୁଚି ବିବେକ। ଖାଲି ବିଶ୍ୱାସ ଥିଲେ ହେବ ନାହିଁ, ତା ସହିତ ଶୁଚି ବିବେକ ମଧ୍ୟ। କେତେ ସୁନ୍ଦର ଲେଖାଯାଉଛି, ପରିତ୍ୟାଗ କରିବେ ନାହିଁ, ସାବଧାନ ରହିବେ ଯେ ବିଶ୍ୱାସ କେବେ ତ୍ୟାଗ କରିବେ ନାହିଁ। କି ସୁନ୍ଦର କଥା ଲେଖାଯାଉଛି। ବିଶ୍ୱାସ, ଶୁଚି ବିବେକ ଧରି ରଖ, ତା ପରିତ୍ୟାଗ କର ନାହିଁ। ତା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ବିଶ୍ୱାସର ଜାହାଜ କଣ ହେଇଛି? ଭାଙ୍ଗି ଯାଇଛି। ଖାଲି ବୁଡି ନାହିଁ, ଭାଙ୍ଗି ବି ଯାଇଛି। ଆଜି ଆପଣ ଟିକେ ନିଜକୁ ଦେଖନ୍ତୁ, ବିଶ୍ୱାସ କେମିତି ଅଛି? ଆଜି ଆପଣଙ୍କ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି। ଗତକାଲି ମୋର ଜଣେ ଭଉଣୀ ଫୋନ କରିଥିଲେ ଆଉ କହୁଥିଲେ, ଭାଇ, ଆଜି ମୋର ସ୍ୱାମୀ ଚାଲିଗଲେ, ଆଜି ତାଙ୍କର ଯାଇକି ବର୍ଷେ ହେଲା, ଟିକେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କଲି। ମୋର ଭଉଣୀଟା ସେ। ମୁଁ ଆପଣଙ୍କୁ ଏଇଟା କାହିଁକି କହୁଛି? ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, ଅଭାବ ଅଛି, ଅନାଟନ ଅଛି, ନିନ୍ଦା ଅଛି, ଅପମାନ ଅଛି, କିନ୍ତୁ ବିଶ୍ୱାସର ଜାହାଜ ଯେମିତି ଭାଙ୍ଗିବ ନାହିଁ। ପ୍ରାର୍ଥନା କରିବା ଅଛି, ପ୍ରଭୁ, ମତେ ଅନୁଗ୍ରହ କର। କାରଣ ଆଗାମୀ ସମୟରେ ମୋର ବିଶ୍ୱାସକୁ ଗୁଡେ ଆଡରୁ କଣ ଆସିବ ଯେ ପ୍ରୋବ୍ଲେମଟା ଆସିବ, ପ୍ରୋବ୍ଲେମଟା ଆସିବ, କିନ୍ତୁ ସେ ବିଶ୍ୱାସକୁ ଧରି ରଖିବାର ଅଛି। ମୁଁ ଆପଣଙ୍କୁ କହୁଥିଲି, ପ୍ରିୟ ଭାଇ ଭଉଣୀ ମାନେ, ପଢିବେ ଟିକେ ଏଫିସୀୟ 6 ପର୍ବ 16 ପଦ, ଏଫିସୀୟ 6 ପର୍ବ 16 ପଦ। ସେଥି ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେଇ ବିଶ୍ୱାସ ରୂପ ଢାଲ ଧର। ହଁ। ଏଇ ଯୋଉ ପାପାତ୍ମାର ଅଗ୍ନିବାଣ ଆସିବ, ଢାଲ ଦରକାର। ସେ ଢାଲ ହଉଛି ବିଶ୍ୱାସ। Praise the Lord. ପ୍ରିୟ ଭାଇ ଭଉଣୀ ମାନେ, ଫେଇଥ ଏତେ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ଆମକୁ ବିଲିଭର ବୋଲି କୁହାଯାଏ ନା। ଆମେ ଫିଲିଭର ନୁହଁ, ବିଲିଭର। ଆମେ ଫିଲିଙ୍ଗସ ଉପରେ ବେଶୀ ଡିପେଣ୍ଡ କରୁନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, feelings may change, but faith cannot change. Feelings may change, but faith cannot change. Faith ଟା ବଢି ବଢି ଯିବା ଦରକାର, faith ଟା ରହି ରହି ଯିବା ଦରକାର, ଆଗକୁ ମଜବୁତ ହେବା ଦରକାର। ଫିଲିଙ୍ଗସ ତ ଆଜି ଅଛି, କାଲିକି ନଥିବ। ଆଜି ଭଲ ଫିଲିଙ୍ଗସ ଅଛି, କାଲିକି ଭଲ ଫିଲିଙ୍ଗସ ନଥାଏ। ସେଥି ଆମକୁ ଫିଲିଭର ବୋଲି କୁହାଯାଏ ନାହିଁ, ଆମକୁ ବିଲିଭର ବୋଲି କୁହାଯାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଢାଲ, ଗୋଟିଏ ଢାଲ, ବିଶ୍ୱାସ ଢାଲ, ଏଇ ଢାଲକୁ ଧରିକି ରଖନ୍ତୁ। ଯେତେ ପରୀକ୍ଷା ଆସିବ, ପ୍ରଲୋଭନ ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଆଉ ଶୈତାନ ଆପଣଙ୍କର ଜୀବନରେ ଆଟାକ୍ କରିବା ସମୟରେ ଏ ବିଶ୍ୱାସ ହିଁ ଢାଲ ଭଳିଆ କାମ କରେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। Sir, praise the Lord. Hello, sir. ଗୋଟେ ପଦ ପଢିବା ଆଉ ଆଗକୁ ବଢିବା। ଏବ୍ରୀ Hello, sir. ଲୂକ ତାର 18 ପର୍ବ 8 ପଦ, ଲୂକ 18:8। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ବେଳ ହେଲାଣି ଆଉ ଲେଖାଯାଉଛି, ସେ ଆସି କଣ ବିଶ୍ୱାସ ଦେଖିବେ? ମନୁଷ୍ୟ ପୁତ୍ର ଆସି କଣ ବିଶ୍ୱାସ ଦେଖିବେ? ସେ ଦେଖିବା ପାଇଁ ଚାହାନ୍ତି ମଣ୍ଡଳୀ ମଧ୍ୟରେ, ଆପଣଙ୍କ ମଧ୍ୟରେ, ମୋ ମଧ୍ୟରେ ସେ ବିଶ୍ୱାସକୁ ସେ ଦେଖିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପ୍ରାର୍ଥନା କରିବା ଯେପରି ଆମେ ବିଶ୍ୱାସରେ ଆଗକୁ ବଢିପାରିବୁ। ବିଶ୍ୱାସର ଉଦ୍ଧାର ପ୍ରାପ୍ତ ହେଲୁ, କିନ୍ତୁ ଏଇ ବିଶ୍ୱାସ ଆମକୁ ସ୍ୱର୍ଗ ପର୍ଯ୍ୟନ୍ତ ନେଇଯିବାର ଅଛି। ଏ ଜାହାଜ ଟଳମଳ ନ ହଉ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଶୁଣୁ ଶୁଣୁ ଆସୁ, ନିଜକୁ ଆମେ ପୁଣି ଥରେ ସମର୍ପଣ କରୁ। ଆଗାମୀ ସମୟ କେମିତି ଥିବ ଆମେ ଜାଣିନାହୁଁ। ଦୁଃଖ ତ ଥିବ, ରୋଗ ଥିବ, ଅଭାବ ଥିବ, ପରସିକ୍ୟୁସନ ରହିଥିବ, ତାଡ଼ନା ତ ନିଶ୍ଚିତ ଭାବରେ ରହିଥିବ। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ଭାରତର ପରିସ୍ଥିତି ନୁହଁ, ସମୁଦାୟ ବିଶ୍ୱର ପରିସ୍ଥିତି ଅତି ଭୟଙ୍କର ହେବ। କାରଣ ଭଣ୍ଡ ଖ୍ରୀଷ୍ଟ ଆସିବା ପୂର୍ବରୁ ମଣ୍ଡଳୀ ମଧ୍ୟରେ ଗୁଡିଏ ସମସ୍ୟା ସୃଷ୍ଟି କରିବ, ବିଶ୍ୱାସୀ ମାନଙ୍କୁ ହନ୍ତସନ୍ତ କରିବ, ତାଡ଼ନା ଆସିବ, ପରିବାର ମଧ୍ୟରେ ଆସିବ। ଆଗ ଯୋଉ ଭଉଣୀ ମାନେ କହୁଥିଲେ, ମୋ ସ୍ୱାମୀ ମତେ ଲୋ ନ ଦେଖିଲେ ରହିପାରୁନାହାନ୍ତି, ଏତେ ପ୍ରେମ କରୁଛନ୍ତି, ଏବେ କହୁଥିଲେ କଣ ବୋଲିକି, ମତେ ଅନେଇବା ପାଇଁ ଚାହୁଁନାହାନ୍ତି, ତୁମ ଆଡକୁ ଅନାଉନାହାନ୍ତି। କାହିଁକି? ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା। ପୁଅ ଆଉ ଅନାଉ ନାହିଁ, ଶାଶୁ ଆଉ ଅନାଉନାହାନ୍ତି, ପରିବାର ଲୋକ ଅନାଉନାହାନ୍ତି, କେବଳ ପ୍ରଭୁଙ୍କୁ କିଛି କାହାର ଅନିଷ୍ଟ କରିନାହାନ୍ତି, କାହାର କ୍ଷତି କରିନାହାନ୍ତି। ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ବିଚଳିତ ହୁଅନ୍ତୁ ନାହିଁ। ଆପଣ ଯାହାଙ୍କ ପାଇଁ ଅପମାନିତ ହେଇଛନ୍ତି, ଦିନେ ସେ ଆପଣଙ୍କୁ ସମ୍ମାନିତ କରିବେ। ଯାହାଙ୍କ ପାଇଁ ଆଜି ଆପଣ ଲୋକ ହସା ହେଇଛନ୍ତି, ସେ ଲୋକଙ୍କ ସାମ୍ନାରେ ଆପଣଙ୍କୁ ସ୍ୱୀକାର କରିବେ। ବିଶ୍ୱାସକୁ ଧରି ରଖନ୍ତୁ, ହରାନ୍ତୁ ନାହିଁ ବିଶ୍ୱାସ। ପରୀକ୍ଷା ସିଦ୍ଧ ବିଶ୍ୱାସ ଏ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ପରୀକ୍ଷା ସିଦ୍ଧ ଯେ ତୁମ ମାନଙ୍କର ବହୁମୂଲ୍ୟ ବିଶ୍ୱାସ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଦୁର୍ଦିନ ସମୟରେ, ଏ କଷ୍ଟର ସମୟରେ, ଏ ପାଣ୍ଡେମିକ ସମୟରେ ଆମମାନେ ବିଶ୍ୱାସରେ ସ୍ଥିର ରହୁ। ପ୍ରାର୍ଥନା କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା।